କୋଡ଼ିଏ ସ୍ତ୍ରୀର ସ୍ୱାମୀ। ସ୍ତ୍ରୀ କହୁଛି ମୋ ସ୍ୱାମୀର କୋଡ଼ିଏ ପତ୍ନୀ। ଝିଅ କହୁଛି ମୋ ବାପା ଠକ ସର୍ଦ୍ଦାର। ନ୍ୟାୟ ମାଗୁଛନ୍ତି ମା ଝିଅ। କୋରାପୁଟ ଜୟପୁର ଟାଉନ ଥାନାରେ ହାଇ ଭୋଲ୍ଟେଜ ଡ୍ରାମା। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳି ଏମିତି ସ୍ତରରେ ପହଞ୍ଚିଲା ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସାମ୍ନାକୁ ଆସିଲା ସଙ୍ଗୀନ ତଥ୍ୟ। ସହରର ସଂଯୁକ୍ତା ପାତ୍ର ନିଜ ସ୍ୱାମୀ ପବିତ୍ରଙ୍କ ନାଁରେ ଆଣିଛନ୍ତି ଏମିତି ଅଭିଯୋଗ ଯାହା ଆପଣ ଆଗରୁ କେବେ ଶୁଣିନଥିଲେ। ସଂଯୁକ୍ତାଙ୍କ ଅଭିଯୋଗ, ମୋ ସ୍ୱାମୀଙ୍କର 20ରୁ ଅଧିକ ସ୍ତ୍ରୀ ଅଛନ୍ତି। ଅନେକ ମହିଳାଙ୍କୁ ପ୍ରେମ କରି ଫସାଇଛନ୍ତି ସ୍ୱାମୀ। ଘରୁ ତଡ଼ିଦେବା ପରେ ଏଭଳି ସଙ୍ଗୀନ ଅଭିଯୋଗ ନେଇ ଜୟପୁର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କେବଳ ଏତିକି ନୁହେଁ, ପବିତ୍ରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଙ୍କ ଝିଅ ଓ ପୁଅ ବୋହୂ। ବାପା ଜାଲ ନୋଟ୍ର କିଙ୍ଗ ପିନ୍। ଜାଲ ନୋଟ୍ ମାଧ୍ୟମରେ ମହିଳାଙ୍କୁ ପ୍ରଲୋଭିତ କରି ଫସାଉଛନ୍ତି ପବିତ୍ର। ଅନେକ ଠକାମି ଓ ଡକାୟତି ସହ ସେ ଜଡ଼ିତ, ତେଣୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଉଭୟ ମା ଓ ଝିଅ। ଡକାୟତ ମାନଙ୍କର ବୁଦ୍ଧି କ'ଣ? ସେ ତ ଗୋଟେ ଡକାୟତ ଜାଲି ନୋଟ୍ କରେ, ହଁ ଜାଲି ନୋଟ୍ ବିଜନେସ୍ କରେ, ଆଉ ଲୋକକୁ ଚିଟିଂ କରେ। ଯେତେବେଳେ ସେ ମୈଦଲପୁରରେ କଲା, ସେତେବେଳେ ସେଠି ଆମ ମା ଅଶାନ୍ତି ମୋତେ ଘୋଡ଼େଇ ଦେଲା, ତ ମୁଁ ପଳେଇଲି କୋରାପୁଟ। କୋରାପୁଟ ପୁଣି ଆଉ ମୁଁ ତାର ସାଙ୍ଗରେ ରହିବି ନାହିଁ ବୋଲି, ମୁଁ ସଂସାର ମାନେ କରିବିନି ବୋଲି ଛାଡ଼ି ଦେଇଥିଲି। ଛାଡ଼ିଲା ପରେ ମଧ୍ୟ ସେ ଜବରଦସ୍ତ ଆସିକି ମୋ ସହିତ ସଂସାର କଲା। ସେପଟେ ଏନେଇ ଉଭୟଙ୍କ ପକ୍ଷରୁ ଜୟପୁର ଟାଉନ ଥାନାରେ ଅଭିଯୋଗ ଦାୟର ହୋଇଛି। ତେବେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପବିତ୍ର। କହିଛନ୍ତି 20ଟି ସ୍ତ୍ରୀ ଥିବା କଥାକୁ ହାସ୍ୟାସ୍ପଦ। ସଂଯୁକ୍ତାଙ୍କ ଚରିତ୍ରକୁ ନେଇ ପାଲଟା ଅଭିଯୋଗ କରିଛନ୍ତି ପବିତ୍ର। ସଂଯୁକ୍ତାଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ ବୋଲି କହିଛନ୍ତି। ସଂଯୁକ୍ତା ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ଓ ଚଞ୍ଚକତା କରି ଘର ନିଜ ନାଁରେ କରିଥିବା ସେ ଅଭିଯୋଗ କରିଛନ୍ତି। ପାରିବାରିକ ଅଭିଯୋଗ ହୋଇଥିବାରୁ 107ରେ ପୋଲିସ ଉଭୟ ପକ୍ଷକୁ ନୋଟିସ ଜାରି କରିଥିବା କହିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ। ଯେଉଁ ଘରେ ସେମାନେ ରହୁଛନ୍ତି ସେଇ ଘରଟା ଆକ୍ଚୁଆଲି ସେକେଣ୍ଡ ୱାଇଫ୍ଙ୍କ ନାଁରେ ଅଛି, ତ ସେ ସଂକ୍ରାନ୍ତ ତାଙ୍କର କୋର୍ଟରେ କେସ୍ ଚାଲିଥିଲା। କେଟ୍ରେ ସେକେଣ୍ଡ ୱାଇଫ୍ ଡିଗ୍ରୀ କରିଛନ୍ତି ସେଥିରେ, ତ ଏବେ ସେ ସେକେଣ୍ଡ ୱାଇଫ୍ କ'ଣ କହୁଛନ୍ତି ମୁଁ ସେ ଘରେ ରହିବି ବୋଲିକି, ତ ଫାର୍ଷ୍ଟ ୱାଇଫ୍ ସେଟାକୁ ଡିନାଇ କରୁଛନ୍ତି କି ନାଇଁ ଏଇଟା ମୋର ଅଧିକାର ଅଛି, ମୁଁ ଏ ଘରେ ଛାଡ଼ିବି ନାହିଁ ବୋଲି। ଏ ବାବଦରେ ଏମିତି ନେଇକି ତାଙ୍କର ଭିତରେ ଗୋଟେ ଝାମଲା ଚାଲିଛି, ଆଉ ସେ ସଂକ୍ରାନ୍ତ ତାଙ୍କର କୋର୍ଟରେ କେସ୍ ବି ଚାଲିଛି। ତ ଯେହେତୁ ଏଇଟା ସିଭିଲ ନେଚର ଅଛି, ତ ଆମେ ତାଙ୍କୁ ଆଡ଼ଭାଇସ୍ କରିଥିଲୁ କି କୋର୍ଟରେ ସେଲ୍ଟର ନେବା ପାଇଁ, ଆଉ ଯେହେତୁ ଏଇଟା କାଲେ କିଛି ଅସୁବିଧା ହେବ କରି ଆମେ ତାଙ୍କ ନାଁରେ ଦୁଇ ପାର୍ଟି ନାଁରେ 107 ବି ଆମେ ଦିଆହେଇଛି ତହସିଲଦାରଙ୍କୁ। କିଏ କହୁଛି ସତ? ଗୋଟିଏ ପଟେ ବାପା, ଅନ୍ୟ ପଟେ ପୁରା ପରିବାର। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ଏପରି ଆରୋପ ପ୍ରତ୍ୟାରୋପ ଏବେ ଜୟପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।